ଅଧର୍ମୀ ମନରେ ଧାର୍ମିକ ହୃଦୟରେ ସବୁଠି ତୁମରି ସ୍ଥାନ। କର୍ମ ଘେନି ଫଳ ଭରି ଭାଗ୍ୟ ଥାଳ ସୁଖ ଦୁଃଖ କର ଦାନ। ପୁଣ୍ୟାତ୍ମା ଜପୁଛି ରାମ ନାମ ଜପ ପାପାତ୍ମା ତୁଣ୍ଡରେ ମରା। ପୁଣ୍ୟାତ୍ମା ଚଢ଼ଇ ସରଗକୁ ସିଡ଼ି ପାପ ଯାଏ ନର୍କ ପରା। କଚେରୀରେ କହେ ନ୍ୟାୟର ବେପାରୀ ନ୍ୟାୟ କିଣ ଟଙ୍କା ଦେଇ। ସିଏ କି ବୁଝିବ ଧରମ ନିକତି ଧରିଛନ୍ତି ଭାବଗ୍ରାହୀ। ସରିଗଲା ପରେ କକେଇରେ ଶୋଇ ଶୁଣ ଯେବେ ରାମ ନାମ। ବଞ୍ଚିଥିବା ବେଳେ ସେହି ରାମ ନାମ ନ ଜପି କରୁ କୁକର୍ମ। ଖାଲି ରାମ ନାମ ଜପିଲେ କି ହେବ ମନରେ ନଥିଲେ ଦୟା। ପର ଉପକାରେ ମନକୁ ନ ରଖି ମନେ ଭରି ମୋହ ମାୟା। ପର ଉପକାର କରୁଥିଲେ ଜାଣ ସାହା ହେବେ ଆର୍ତ୍ତ ତ୍ରାଣ। ସକଳ ଘଟରେ ଦାରୁ ମୂରତିରେ ବିଜେ ଥାନ୍ତି ନାରାୟଣ। ଜୟ ସିୟାରାମ।